ଯାତ୍ରା ଦୁର୍ଗା ମନ୍ଦିରର ଆଜି ତାର ତୃତୀୟ ରଜନୀ। ଆଜି ହେଉଛି ଏପ୍ରିଲ ମାସ 27 ତାରିଖ 2026 ମସିହା ସୋମବାର। ଆଜିର ମଞ୍ଚସ୍ଥ ନାଟକ ମୁଁ କାହାଣୀ ରାଇଜ ରାଣୀ। ସ୍ଥାନ ନୂଆଗାଁ ସମ ହସ୍ପିଟାଲ ପାଖ ଭୁବନେଶ୍ୱର। ଯାତ୍ରା ରାଣୀ ସିଂହ ବାହିନୀର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ତୁ ମୋ ବଜରଙ୍ଗୀ। ସ୍ଥାନ କଣ୍ଟିଶାଳ ନିଆଳି କଟକ। ଯାତ୍ରା ଗ୍ରାଣ୍ଡ ମହଲର ଆଜି ତାର ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଆଖି କାନ୍ଦୁଛି ନା ଲୁହ କାନ୍ଦୁଛି। ସ୍ଥାନ ଆର୍ଜାପଲ୍ଲୀ ଛତ୍ରପୁର ଗଞ୍ଜାମ। ଯାତ୍ରା ନାଟ୍ୟ ମଣ୍ଡପର ଆଜି ତାର ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ବାରଗାଲ। ସ୍ଥାନ ବ୍ରାହ୍ମଣୀ ଝରିଲ ନଖରା କଟକ। ଯାତ୍ରା ଶିବାନୀ ଗଣନାଟ୍ୟର ଆଜି ତାର ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ମେମ୍ ସାହେବ। ସ୍ଥାନ ବେଣାଗଢ଼ିଆ କଲ୍ୟାଣପୁର କ ଭୁବନେଶ୍ୱର। ଯାତ୍ରା କୋଣାର୍କ ଗଣନାଟ୍ୟର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ। ସ୍ଥାନ ପଦାସାହି ରଘୁନାଥପୁର ଭୁବନେଶ୍ୱର। ଅପେରା ଯାଜ୍ଞସିନୀର ଆଜି ତାର ଶେଷ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଗାନ୍ଧୀ କଣ ଭୁଲ ହୋଇଗଲା କି। ସ୍ଥାନ ଝିଟିକଣା ନିମାପଡ଼ା ପୁରୀ। ଯାତ୍ରା ଇନ୍ଦ୍ରଭୁବନର ଆଜି ତାର ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ସକଳ ତୀର୍ଥ ତ ଚରଣେ। ସ୍ଥାନ ରାଞ୍ଚିପୁର ଯାଜପୁର ରୋଡ। ଯାତ୍ରା ରାଜଧାନୀ ଅପେରାର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ହରିନାମେ କି ରସ ଅଛି। ସ୍ଥାନ ଶଗଡ଼ାଇଲୋ ନିଆଳି କଟକ। ଯାତ୍ରା କଳିଙ୍ଗ ଗଣନାଟ୍ୟର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ରାଜଧାନୀର ରାଜା ଆଚାର୍ଯ୍ୟ। ସ୍ଥାନ ବ୍ରହ୍ମେଶ୍ୱର ପାଟଣା ଟଙ୍କପାଣି ରୋଡ ଭୁବନେଶ୍ୱର। ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ବଦନାମ ଗଳିର ବାଦଶା। ସ୍ଥାନ ପଣସପଦା ବ୍ରହ୍ମଗିରି ପୁରୀ। ଯାତ୍ରା ଧଉଳି ଗଣନାଟ୍ୟର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ସବୁ ଅଙ୍କ ଭୁଲ ହୋଇଗଲା। ସ୍ଥାନ ଜାହାଙ୍ଗୀରି ଧାମନଗର ଭଦ୍ରକ। ଯାତ୍ରା ନାଟ୍ୟ ସମ୍ରାଟ ପୃଥ୍ୱୀରାଜର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ମୋ ନିଦର ଠିକଣା ତ ପଣତ କାନି। ସ୍ଥାନ ନୂଆଗାଁ ରାମଚନ୍ଦ୍ରପୁର କେନ୍ଦୁଝର। ଅପେରା ଶ୍ରୀମନ୍ଦିରର ଆଜି ତାର ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ କହଇ ଦାସ ଜଗନ୍ନାଥ। ସ୍ଥାନ କାଙ୍କଦିଅ ଚାନ୍ଦୋଳ କେନ୍ଦ୍ରାପଡ଼ା। ଯାତ୍ରା ରଙ୍ଗମହଲର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ କୋଟି କୋଟି ଡବଲ କୋଟି। ସ୍ଥାନ ମିତ୍ରପୁର ନୀଳଗିରି ବାଲେଶ୍ୱର। ଯାତ୍ରା ସ୍ୱର୍ଣ୍ଣମହଲର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଗୁହାରି ଶୁଣ ଦୀନବନ୍ଧୁ। ସ୍ଥାନ ପଣସପଦା ବ୍ରହ୍ମଗିରି ପୁରୀ। ଯାତ୍ରା ତୁଳସୀ ଗଣନାଟ୍ୟର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଏଇ ବୋଧେ ଶେଷ ଦେଖା। ସ୍ଥାନ ଶ୍ରୀରାମପୁର ହଳଦୀପଦା ବାଲେଶ୍ୱର। ଅପେରା ରାଜଦରବାରର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ କେତେ କନ୍ଦେଇବୁ କଳା ସାଆନ୍ତ। ସ୍ଥାନ ମାର୍ଥାପୁର କୁଣ୍ଡୁଳି ବ୍ରିଜ କଟକ। ଯାତ୍ରା ରାଜନନ୍ଦିନୀର ଆଜି ତାର ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ପାହାନ୍ତି ରାତିର ପାପ। ସ୍ଥାନ ବନମାଳୀପୁର ଉତ୍ତରା ଭୁବନେଶ୍ୱର। ଅପେରା ସୂର୍ଯ୍ୟ ମନ୍ଦିରର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ପଣତ କାନି। ସ୍ଥାନ ଜୟପୁର ପାଟଣା ଧଉଳି ଭୁବନେଶ୍ୱର। ଯାତ୍ରା ସ୍ୱପ୍ନମହଲର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ତ ଆଖିରେ ଲୁହ ଭଲ ଲାଗୁନି। ସ୍ଥାନ ଶିରାପୁର ସୁର ବାଲେଶ୍ୱର। ଯାତ୍ରା ଓଁକାରର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ବଞ୍ଚିବାକୁ ଏଠି ଭୟ ଲାଗୁଛି। ସ୍ଥାନ ଡାଳୁଆ ଚନ୍ଦକା ଭୁବନେଶ୍ୱର। ଯାତ୍ରା ଉତ୍କଳ ରଙ୍ଗମଞ୍ଚର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ସୀତା ନୁହେଁ ସେ ତ ସଞ୍ଜ ସଳିତା। ସ୍ଥାନ ଦେସ୍ତଳ ନିମାପଡ଼ା ପୁରୀ। ଯାତ୍ରା ପାର୍ବତୀ ଗଣନାଟ୍ୟର ଆଜି ତାର ଚତୁର୍ଥ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଭଗବାନ ମତେ ମରଣ ହେଉ। ସ୍ଥାନ ଗୋରେଖନାଥ ମଠ ଜୟପୁର ଜଗତସିଂହପୁର। ଅପେରା ଅଷ୍ଟଶମ୍ଭୁର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଦୈବ ଦୌଡ଼ି ମଣିଷ ଗାଈ। ସ୍ଥାନ ମାଙ୍କଡ଼ ରଗଡ଼ି ଜୁନେଇ କୋଣାର୍କ ପୁରୀ। ଦର୍ଶକ ବନ୍ଧୁ ବିଶେଷ ଘୋଷଣା ଯେକୌଣସି କାରଣ ପାଇଁ ନାଟକ ପରିବର୍ତ୍ତନ ହୋଇପାରେ ଏବଂ ନାଟକ ବନ୍ଦ ରହିପାରେ। ଯଦି ନାଟକ ପରିବର୍ତ୍ତନ ହୁଏ ଏବଂ ନାଟକ ବନ୍ଦ ରୁହେ ଆମେ ଖୁବ୍ ଶୀଘ୍ର କମେଣ୍ଟ ବକ୍ସରେ ଜଣାଇଦେବୁ। ଦର୍ଶକ ବନ୍ଧୁ ଆପଣମାନଙ୍କୁ ଏକ ରିକ୍ୱେଷ୍ଟ, ଏ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ସବସ୍କ୍ରାଇବ କରି ରଖନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ ସର୍ବପ୍ରଥମେ ଏମିତି ଯାତ୍ରାର ଅପଡେଟ୍ ପାଇବା ପାଇଁ।